ସାରା ବିଶ୍ୱ ଏବେ ଓମିକ୍ରନ୍ ଭାଇରସକୁ ଡରୁଥିବା ବେଳେ ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ସଂକ୍ରମିତ ଦେଖାଗଲାଣି। ସେଥିପାଇଁ ରାଜ୍ୟ ସରକାର ଏବେ ଚିନ୍ତାରେ। ରାଜ୍ୟ ସରକାର ଲାଗିଛନ୍ତି କି ଲକଡାଉନକୁ ପୁଣି ଥରେ ଲଗାଇବା ପାଇଁ, ଯାହାକି ଆପଣ ନୂଆ ବର୍ଷ ପରେ ଦେଖିବାକୁ ପାଇବେ। ଯଦି ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ତାହେଲେ ଏହା ସପ୍ତାହାନ୍ତ ସଟ୍ଡାଉନରେ ରହିବ। ଯଦି ଓମିକ୍ରନ୍ ଭାଇରସ ସଂଖ୍ୟା ବଢ଼ୁଛି ତାହା ଓଡ଼ିଶାରେ, ତାହେଲେ ଆପଣ ଜାନୁଆରୀ 1 ତାରିଖରୁ ଜାନୁଆରୀ 21 ପର୍ଯ୍ୟନ୍ତ କିମ୍ବା ଜାନୁଆରୀ 4 ତାରିଖରୁ ଫେବୃଆରୀ ମାସ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଏପର୍ଯ୍ୟନ୍ତ ଓଡ଼ିଶାରେ 4.5 କୋଟି ଲୋକରୁ 4 କୋଟି ଲୋକ ଭ୍ୟାକ୍ସିନ୍ ନେଇସାରିଲାଣି, କିନ୍ତୁ ଓମିକ୍ରନ୍ ଭାଇରସ ଏଭଳି ଭାବରେ ଆସୁଛି ଯାହାକି ଓଡ଼ିଶା ସରକାରଙ୍କୁ ଡର ବା ଭୟ ହୋଇଯାଇଛି। ଆଗକୁ ସରପଞ୍ଚ ନିର୍ବାଚନ ଆସୁଥିବା ସମୟରେ ଓମିକ୍ରନ୍ ଭାଇରସ ଓଡ଼ିଶାରେ ସଂକ୍ରମିତ ହେଉଥିବାରୁ ରାଜ୍ୟ ସରକାର ଏବେ ଚିନ୍ତାରେ ଅଛନ୍ତି। ଏହା ନେଇ ରାଜ୍ୟ ସରକାର ଜଣାଇ ଦେଇଛନ୍ତି କି ଓମିକ୍ରନ୍ ଭାଇରସ ଯଦି ଓଡ଼ିଶାରେ ବେଶୀ ହୁଏ, ତାହେଲେ ନିର୍ବାଚନ ମଧ୍ୟ ସ୍ଥଗିତ କରାଯିବ।